ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ହଁ, ଏବେ ତ ଟାଇମ୍ ହେଇଗଲାଣି 11:21। ମୁଁ ଫାଷ୍ଟ ଗୋଟେ ଭ୍ଲଗ୍ ଛାଡ଼ିଥିଲି, ତାପରେ ଆଉ ଭ୍ଲଗ୍ କରିପାରୁନଥିଲି, କାହିଁକିନା ମୁଁ ଟିକେ ବହୁତ ବିଜି ରହୁଥିଲି। କିନ୍ତୁ ଏବେ ଆପଣମାନଙ୍କୁ ମୁଁ ସବୁବେଳେ ମୁଁ ଭ୍ଲଗ୍ ଛାଡ଼ିବି, ଆଉ ଆପଣମାନେ ମୋତେ ବହୁତ ସାରା ଆଗକୁ ନିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୁଁ ଏବେ ଆମ ଘରକୁ ପଳେଇ ଆସିଛି, ଆଉ ମୋ ଶାଶୁ ଘରକୁ ପଳେଇ ଆସିଛି। ମୁଁ ଆମ ଘରେ ଥିଲି, ବହୁତ ଭଲ ଲାଗୁଥିଲା। ଏବେ ମନ ବହୁତ ଦୁଃଖ ହେଉଛି, ଆଉ ଏବେ ଯାଏଁ ବି ମୋ ହଜବେଣ୍ଡ ଆସିନାହାନ୍ତି। କେବେ ଆସିବେ ସେଇଟା ବି ଠିକ୍ ନାହିଁ। ଆଉ ମୋତେ ଏମିତି ବହୁତ ବୋରିଂ ଲାଗୁଥିଲା। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, କିଛି ଟାଇମ୍ ବିତେଇ ନେବି, ତ ମୋତେ ଟିକେ ଭଲ ଲାଗିବ, ମନ ହାଲକା ହେଇଯିବ। ମୁଁ ମୋର ସକାଳୁ ଉଠିକି ଅଧା କାମ ପ୍ରାୟ ସାରିଦେଲିଣି, ଆଉ ସକାଳୁ ଟିଫିନ୍ ସରିଯାଇଛି। ଆଉ ଏବେ ଯାହା ରୋଷେଇ କରିବି, କିନ୍ତୁ ଏବେ ନାହିଁ, 12ଟା ହେଇଗଲେ ମୁଁ ରୋଷେଇ କରିବି। ମୁଁ ଏବେ ଟିକେ ଏମିତି ଏପଟ ସେପଟ ହେଉଛି, ଆଉ ଟାଇମ୍ ତ ଯାଉନି, ବହୁତ ବୋରିଂ ଲାଗୁଛି, ଏକା ଏକା ଲାଗୁଛି, କିଛି ଭଲ ଲାଗୁନି। ତାପରେ କୋରୋନା ଟାଇମ୍ରେ କୁଆଡ଼େ ବାହାରକୁ ଯାଇ ହେଉନି, ଏକା ବି କୁଆଡ଼େ ବାହାରକୁ ଯିବି, ମୁଁ ବି ଏଠି କିଛି ଜାଣିନି। ଆଉ ମୁଁ ଯେହେତୁ ଏଠି ନୂଆ, ସେଥିପାଇଁ ବୋରିଂ ହେବା ଅପେକ୍ଷା ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇଯିବି, ଆଉ ଆପଣ ମୋ ବିଷୟରେ କିଛି ଜାଣିନେବେ, ଆଉ ମୋତେ ବି ଟିକେ ବୋରିଂ କମ୍ ଲାଗିବ। କେଜାଣି କାହିଁକି ଆଜି ଟୋଟାଲି ଭଲ ଲାଗେନି, ଲାଗୁଛି ମନ ବହୁତ ଦୁଃଖ ଲାଗୁଛି, କିଛି ଗୋଟେ ହରେଇ ହରେଇ ଦେଲା ଭଳିଆ ଲାଗୁଛି। ଏମିତିରେ ମୋ ହଜବେଣ୍ଡ ତ ବହୁତ ବିଜି ରୁହନ୍ତି, ସେଠି ଯେଉଁଠି ଅଛନ୍ତି ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ମନ ସେଥିଲାଗି ବହୁତ ଦୁଃଖ ହୁଏ, ଠିକ୍ରେ କଥା ହିଁ ହୁଏ ନା। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ମୋ ସାଙ୍ଗରେ କଥା ହୁଅନ୍ତୁ, ମୋ ସାଙ୍ଗରେ ମିଶନ୍ତୁ, ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ହଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ବସିଛି, ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ଭାବୁଛି ଯାଉଛି ରୋଷେଇ ଏବେ ଷ୍ଟାର୍ଟ କରିନେବି। ଆପଣଙ୍କ ରୋଷେଇ ହେଲାଣି ନା ନାହିଁ? ଆଉ ଆପଣମାନେ ସବୁବେଳେ ବହୁତ ଭଲରେ ଥାଆନ୍ତୁ। ମୁଁ ଏମିତି ଆଜି ଦିନ ଯାକ ମୁଁ କ'ଣ କରିବି କ'ଣ ନ କରିବି ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା ମୁଁ ରୋଷେଇ ଘରେ ଏବେ କ'ଣ କରିବି। ଆଉ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି, ଆଉ କ'ଣ ରୋଷେଇ କରିବି ଆଜି ଭାବୁଛି, ଦେଖିବା କ'ଣ ହେଉଛି ରୋଷେଇ। ଛାଡ଼ ସାଙ୍ଗମାନେ, ଆଉ ଏବେ କ'ଣ କୁହନ୍ତୁ, କ'ଣ କରୁଛନ୍ତି? ଖାଇବା ପିଇବା ସରିଲାଣି ନା ନାହିଁ? ଆଉ କୋରୋନା ଟାଇମ୍ ଏବେ ଆଉ ଥରେ ଷ୍ଟାର୍ଟ ହେଇଗଲାଣି ଓମିକ୍ରନ୍। ଆପଣମାନେ ଯାହା ବି କରନ୍ତୁ, କିନ୍ତୁ ଫାଷ୍ଟ ନିଜକୁ ପରଫେକ୍ଟ ରଖନ୍ତୁ। ବାହାରକୁ ବେଶୀ ବାହାରନ୍ତୁନି, ଯଦି ବି ବାହାରକୁ ବାହାରୁଛନ୍ତି ତାହେଲେ ମାସ୍କ ଲଗେଇକି ବାହାରନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ଓମିକ୍ରନ୍ଠୁ ଦୂରେଇ ରୁହନ୍ତୁ, ଗହଳ ଜାଗାକୁ ଯାଆନ୍ତୁନି, ବାହାର ଖାଦ୍ୟ ମଧ୍ୟ ଖାଆନ୍ତୁନି, ଯାହା ବି ଖାଉଛନ୍ତି ହୋମମେଡ଼୍ ଖାଦ୍ୟ ଖାଆନ୍ତୁ। ଆପଣ ଏଇଭଳି ଭାବେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୁଁ ଭଗବାନଙ୍କୁ ୱିଶ୍ କରୁଛି ସବୁ ଠିକ୍ଠାକ୍ ରହୁ, କାହାର କିଛି ନ ହେଉ, ଆଉ ଖୁବ୍ ଶୀଘ୍ର ଏଇ ଓମିକ୍ରନ୍ ଚାଲିଯାଉ। ମୁଁ ତ ଏମିତି ବସି ବସି ବହୁତ ବୋରିଂ ହେଇଯାଉଛି। ମୋତେ ଆକ୍ଚୁଆଲି ଭ୍ଲଗ୍ ବନେଇ ଆସେନି, ମୁଁ କ'ଣ ବନେଇବି ଭ୍ଲଗ୍ରେ? ଆପଣମାନେ ବି ମୋତେ କିଛି କହିବେନି, କ୍ଷମା କରିଦେବେ, କାରଣ ମୋତେ ଭ୍ଲଗ୍ ବନେଇ ଆସେନି। ମୁଁ ଯେମିତି ଯେଉଁଟା ମୋତେ ଭଲ ଲାଗୁଛି ମୁଁ ସେଇଟା ହିଁ କହିଦେଉଛି ଆପଣମାନଙ୍କୁ। ସୋ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ।